ETF କେମିତି କରିବା ସବୁଠୁ କମ୍ ପଇସାରେ 100 ଟଙ୍କା ଭିତରେ ମୁଁ ଦେଖେଇମି। ପ୍ରଥମେ ଏଠି ଚେକ୍ କରିବା କେଉଁ ETF କମ୍ ଅଛି। ITBS ETF ଉପରେ ମାରିବେ। ଏଠି ଦେଖନ୍ତୁ 39.35 रुपीस। ସବୁଠୁ କମ୍ ପଇସାରେ ବି ଇଏ ହେବ। ଆଉ ଏଗୁନା ରେଟ୍ ଅଛି। ବର୍ତ୍ତମାନ ବଜେଟ୍ ଆସିବା ପରେ ମାର୍କେଟ ଏଗୁନା ପୁରା ଡାଉନ୍ ଅଛି। ତା ସହିତ ଇଏ ଯେଉଁ IT ସେକ୍ଟର ଆଗକୁ ବହୁତ ଉନ୍ନତି କରିବ। ତେଣୁ ଆପଣ ଚାହିଁଲେ ବି ଏଇଥିରେ ଆପଣ 100 ଟଙ୍କା ଠାରୁ ବି କମ୍ ଲଗେଇ ପାରିବେ। କିଛିଟା ମୁଁ ETF ନାଁ କହୁଛି ଯେଉଁଥିରେ ଆପଣ କରିପାରିବେ। ଇଏ ଗୋଟେ ଗଲା। ଆଉ ଗୋଟେ ମେଟାଲିକ୍, ଯେଉଁଥିରେ କି କପର ଆଉ ଟାଟା ଷ୍ଟିଲ୍ ସବୁ ଆଉଛି। ଏଇ ମେଟାଲିକ୍ ପ୍ରଥମ ଯେଉଁଟା ଆଇଛି 11.97 रुपीसରେ ହେଇଯିବ। ମାନେ 11-12 ଟଙ୍କାରେ ଇଏ ETF କିଣିପାରିବେ। ଯାହାକି ଆର ଇଏ ETF ଫ୍ୟୁଚରରେ ବହୁତ ଉନ୍ନତି କରିବ। କାହିଁକିନା ଇଏ ବର୍ତ୍ତମାନ ଆମ ଦେଶରେ ବେଶୀ ଡେଭଲପମେଣ୍ଟ ଉପରେ କାମ ହେଉଛି। ସରକାର ବି ବଜେଟ୍ ବି ଆଣୁଛନ୍ତି ତାର ଉପରେ। ତେଣୁ ଆପଣ ଚାହିଁଲେ ୟାକୁ ବି କରିପାରିବେ। 11 ଟଙ୍କା ମାନେ 100 ଟଙ୍କା ଭିତରେ କେତୋଟି ୟୁନିଟ୍ ଆସିବ ଆପଣ ନିଜେ ବୁଝିପାରନ୍ତୁ। ଏବେ ଯେଉଁ 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ମାର୍କେଟ ସମ୍ପୂର୍ଣ୍ଣ କମି ଯାଇଥିଲା। ମୁଁ ବି ନୂଆକୁ କରିଛି। ଦେଖନ୍ତୁ ଏଇଠି ବକ୍ସ ଭଳିଆ ଦେଇଛି ବ୍ଲୁ ଚିହ୍ନରେ 9ଟି ୟୁନିଟ୍ କିଣିଛି ମୁଁ, 9 ୟୁନିଟ୍। ତେଣୁ ଆପଣ ଏଇଭଳିଆ ଛୋଟ ବି ଲଗେଇ ପାରିବେ। ଭଲ ହେବ ଆପଣଙ୍କ ଲାଇଫ୍ ପାଇଁ। କିନ୍ତୁ ଆପଣଙ୍କ ନିଜ ରିସ୍କରେ। ମୁଁ ଖାଲି ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ଆପଣ କେମିତି କମ୍ ପଇସାରେ କରିବେ। କିନ୍ତୁ ଆପଣ ନିଜେ ଯେହେତୁ ଆପଣଙ୍କ ପଇସା ଲଗାଉଛନ୍ତି, ଏଠି ଲଗେଇଲେ ଠିକ୍ ହେବ କି ଭୁଲ ହେବ ସେଇଟା ଆପଣ ନିଜେ ବୁଝିକି ଲଗେଇବେ। ଆଉ କିଛି ETF ବିଷୟରେ ବି ଦେଖିବା। ଆଉ କ'ଣ ଥିବ ETF ଶସ୍ତା। ଏମିତି ତ ଅନେକ ସବୁ ETF ଭଲ ଅଛି। କିନ୍ତୁ ଶସ୍ତା 100 ଟଙ୍କା ଭିତରେ ମୁଁ ଆପଣଙ୍କୁ ETF ଦେଖାଉଛି। ବ୍ୟାଙ୍କିଙ୍ଗ ବି ଲଗେଇ ପାରିବେ। ବ୍ୟାଙ୍କିଙ୍ଗରେ 600 ଟଙ୍କା। ଇଏ ବି ଚାହିଁଲେ ବଡ଼ ଆମାଉଣ୍ଟ ଆପଣ ଲଗେଇ ପାରିବେ। କିନ୍ତୁ ଯେହେତୁ ଆପଣ ନୂଆ ଆସିବେ, ତେଣୁ ଛୋଟ ଲଗେଇକି ବି ଆପଣ ଚେକ୍ କରିପାରିବେ। ଡାଇରେକ୍ଟ ଏତେ ଯଦି ବିଶ୍ୱାସ ଯଦି ଏଥିରେ ନାହିଁ ମାନେ ETF ଉପରେ କି ସେୟାର ମାର୍କେଟକୁ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଛୋଟ ମାରିକି ଦେଖିପାରିବେ। ଯେଉଁଟା ବି ଆପଣଙ୍କ ଉପରେ ପ୍ରେସର ପଡ଼ିବନି କି ଆପଣ ଫାର୍ମାସି ମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ବି ବହୁତ ବଢ଼ୁଛି। ଫାର୍ମାସି ଦେଖନ୍ତୁ 22 ଟଙ୍କା, ମାନେ 22 ଟଙ୍କା 50 ପଇସା। ମୁଁ ଦେଖନ୍ତୁ 20 ୟୁନିଟ୍ କିଣିଛି ଏଇ ଯେଉଁ 2 ତାରିଖ ଦିନ। ମୁଁ ବି ନୂଆ ଇନଭେଷ୍ଟର। ମୁଁ ନୂଆକୁ ଏବେ ଆଉଛି ETF ନୂଆକୁ କରିଛି। SIP ବି କରିଛି। SIP ମୋର ପୁରୁଣା ଅଛି। କିନ୍ତୁ ETF ମୁଁ ଏବେ ଏଇ ଫେବୃଆରୀ 2 ତାରିଖ ଯେଉଁ ମାର୍କେଟ ଡାଉନ୍ ହେଲା ମୁଁ ସେଇଥିରେ ଆଇଛି। ଦେଖନ୍ତୁ ଏଗୁଡ଼ା ପୁରା ରେଟ୍ ବତି ପୁରା 2 ତାରିଖ ଦିନ କେମିତି ମାର୍କେଟ ଡାଉନ୍ ହେଇଥିଲା। ଇଏ ହେଲା ମାର୍କେଟ ଇଏ ହେଲା 21 ଟଙ୍କା ପଳେଇ ଯାଇଥିଲା 2 ତାରିଖ ଦିନ। ଆଉ ଆପଣ ବି ଏଠି ଚାହିଁଲେ କରିପାରିବେ। ମୁଁ ଆଜି ଶସ୍ତାରେ ଦେଖେଇନି। ପୁଣି ନେକ୍ସଟ ଗୋଟେ ବଡ଼ ଭିଡ଼ିଓ ଆଣିବି ଯେଉଁଥିରେ ଆପଣ ଫୁଲ୍ ଦେଖିପାରିବେ ଯେ କେଉଁଥିରେ କେତେ କ'ଣ ଇଏ ଅଛି ବୋଲି।